ଲଗାଇଲେ ବାରଟି ଗଛ, ଆଉ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା, ଲଗାଇଦେଲେ ଫଳକ, ଆଉ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ନଡ଼ିଆ ବାଡ଼ାଇ ଫଳକ ଲଗାଇ ଯୋଜନାକୁ କଲେ ହାରି ଲୁଟ, ରାଜକୋଷରେ ଲଗାଇଲେ ଚୂନ, ବିସିମ ଷ୍ଟାଫ୍ର ଉଡ଼ାଇଲେ ଧଜିଆ। ଆଉ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ। ଆଉ ଏଠି ବାଁ ହାତ ଡାହାଣ ହାତ କରି କୋଟି କୋଟି ଟଙ୍କାର ସ୍କାମ୍ ହୋଇଥିବାର ଆସିଛି ମହାଅଭିଯୋଗ। ପଞ୍ଚାୟତ ନିର୍ବାଚନ ସମୟରେ ଏପରି ଦୁର୍ନୀତିର ଖୁଲାସା ପରେ ଏବେ ଅଡୁଆରେ ପଡ଼ିଯାଇଛି ଶାସକ ବିଜେଡି। ଇଏ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରୁହା ନଦୀପୁର ପଞ୍ଚାୟତ। ଯେଉଁଠି ଦେଖିବେ ସେଇଠି ଦୁର୍ନୀତି, ସତେ ଯେମିତି ଦୁର୍ନୀତିର ପାହାଡ଼। ଆଉ ଏଠି ବୃକ୍ଷରୋପଣ ନାଁରେ ବଡ଼ ଲୁଟ, ପଞ୍ଚାୟତରେ ବାରଟି ଗଛ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ଫଳକ ଲାଗିଥିବାର ଅଭିଯୋଗ। ଆଉ ଗୋଟିଏ ପୋଖରୀରେ କିଛି କରାନଯାଇ ବାରମ୍ବାର ବିଲ୍ କରାଯାଇଛି, ପଞ୍ଚାୟତ ସାରା ମାଳ ମାଳ ଫଳକ, ଆଉ ଏହି ଫଳକ ଲଗାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ମନରେଗା ଯୋଜନାକୁ କିପରି ହଡ଼ପ ହେଉଛି ବିରୁହା ପଞ୍ଚାୟତରେ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି, ବାରଟି ଗଛକୁ 6 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଆଉ ଗୋଟେ ପଟେ ଦେଖନ୍ତୁ ଏଇ ଯେଉଁ ପୋଖରୀ ରହିଛି, ଏ ପୋଖରୀକୁ 1,00,000 ଟଙ୍କାର ବିଲ୍ ମଧ୍ୟ କରାଯାଇଛି, ଯେଉଁଥିରେ ପାଖାପାଖି 5ରୁ 6 ଥର ଗୋଟିଏ ପୋଖରୀକୁ ମଧ୍ୟ ଦର୍ଶାଯାଇଛି। ଏଠି ତ କେବଳ ଫଳକ ଲଗାହେଇଛି ଏବଂ 500 ଥର ଫଳକ ତିଆରି କରାହେଇଛି ଏବଂ କୋଟି କୋଟି ଟଙ୍କାର ହଡ଼ପ କରାହେଇଛି। ଶାସକ ଦଳ ସବୁ ସମସ୍ତ ପଇସା ଲୁଟ୍ କରିଛନ୍ତି, ଏଥିରେ ଆଉ କେହି ମାନେ ଇଏ କରିବାର ନାହିଁ। କେବଳ ଫଳକ ଅଛି କିନ୍ତୁ କୌଣସି ଜାଗାରେ କାମ କରାଯାଇ ନାହିଁ। ୟାର ବିହିତ ତଦନ୍ତ ହଉ, ଆର ନିରପେକ୍ଷତା ତଦନ୍ତ ହଉ। ଇଏ ଯେଉଁ ପୋଖରୀ ଦେଖୁଛନ୍ତି, ଇଏ ପୋଖରୀର ରୂପ ବଦଳୁନି କିନ୍ତୁ ଫଳକ ଆଉ ନାମ ବଦଳି ଯାଉଛି। ମାନେ ପଞ୍ଚାୟତ ବଡ଼ ପୋଖରୀ, ପଞ୍ଚାୟତ ପୋଖରୀ, ନିମଦାଗୁଳାଇ ପୋଖରୀ, ଏଭଳିଆ ବିଭିନ୍ନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଅନେକ ଦୁର୍ନୀତି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଫଳକ ଲଗାଇ ଦୁର୍ନୀତି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଞ୍ଚାୟତର ଉନ୍ନତିକରଣ ନାଁରେ ଲୁଟି ନେଇଥିବା କୋଟି କୋଟି ଟଙ୍କା ଉପରେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କହିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ପଞ୍ଚାୟତରେ ପାଖାପାଖି 35ରୁ ଅଧିକ ଫଳକ ଲଗାଇ ବିନା ଖେଳ ପଡ଼ିଆ ନିର୍ମାଣରେ ମଧ୍ୟ ଲୁଟ୍ ହୋଇଛି ଟଙ୍କା। ଦେଖନ୍ତୁ ଏହି ଦୃଶ୍ୟକୁ, କେନାଲ କଡ଼ରେ ଲାଗିଥିବା ଏହି ଫଳକଟି ହେଉଛି ଖେଳ ପଡ଼ିଆର। ଏଠି ଦେଖନ୍ତୁ ରାସ୍ତାକୁ ଲାଗି ଗୋଟେ ଟ୍ରିପ୍ ମାଟି ପଡ଼ିଥିବା ଏହି ସ୍ଥାନଟି ହେଉଛି ଖେଳ ପଡ଼ିଆ। ଖାଲି ସେତିକି ନୁହେଁ, ଶ୍ମଶାନକୁ ବି ଛାଡ଼ିଲେନି, ଏମାନେ ଶ୍ମଶାନରେ ବି ଖେଳ ପଡ଼ିଆର ଫଳକ ଲଗାଇ ଲୁଟି ନେଲେ ଟଙ୍କା। ପଞ୍ଚାୟତର ଅବସ୍ଥା ଏପରିକି କେନ୍ଦ୍ର ଦେଇଥିବା ଟଙ୍କାକୁ ଖାଲି ଫଳକ ଲଗାଇ କରିନେଇଛନ୍ତି ହଡ଼ପ। ଆଉ ଏହି ହଡ଼ପ ପଛରେ ଶାସକ ଦଳର ସିଧା ହାତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ପଚାରିବାରୁ କିଛି କହିବାକୁ ମନା କରିଦେଇଛନ୍ତି। 13 ୱାର୍ଡରେ ପାଖାପାଖି 35ରୁ 40 ଖେଳ ପଡ଼ିଆ ନାଁରେ ଫଳକ ତିଆରି କରାଯାଇଛି। ଆଜି ଏ ଯେଉଁ ଫଳକ ବର୍ତ୍ତମାନ ମୁଁ ଏ ଯେଉଁ ଖେଳ ପଡ଼ିଆ ପାଖରେ ଠିଆ ହେଇଛି, ଏହାର ଦୃଶ୍ୟ ଦେଖନ୍ତୁ, ଏମିତି ପ୍ରତ୍ୟେକଟି ଖେଳ ପଡ଼ିଆ ଆହୁରି ଏଇମାନର କରାହେଇଛି ଲକ୍ଷ ଲକ୍ଷ ସହ ମାନେ ପାଖାପାଖି କୋଟି କୋଟି ଟଙ୍କା ଦୁର୍ନୀତି, ଦୁର୍ନୀତିଖର ପଞ୍ଚାୟତ ଏଇଟା, ଯାହାକି 100 କୋଟି ଟଙ୍କା ଦୁର୍ନୀତି କରାହେଇଛି ଏଠି। ଏମିତି ଚାଲିଛି ଗାଁର ବିକାଶ, ପଞ୍ଚାୟତର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବିକାଶର କଥା କେବଳ ରହିଯାଇଛି ଫଳକରେ। ଦଶରଥପୁର ବ୍ଲକ ବିରୁହା ନନ୍ଦୀପୁର ପଞ୍ଚାୟତରେ ଫଳକ ଲଗାଇ ଲୁଟ୍ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତି ଉପରେ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚରାଇଥିଲୁ, ହେଲେ ଜିଲ୍ଲାପାଳ କୌଣସି ଉତ୍ତର ଦେବା ପାଇଁ ମନା କରିଦେଇଥିଲେ। ଯାଜପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।